ଚୋର ଉଜାଡ଼ିଦେଲେ ବେଙ୍ଗମଣିଙ୍କ ହସ ଖୁସିର ସଂସାର। ଝାଳ ବୁହାଇ ଅକ୍ଲାନ୍ତ ପରିଶ୍ରମ କରି ସାଇତି ଥିବା ସମ୍ପତ୍ତିକୁ ହରାଇ ଭାଙ୍ଗି ପଡ଼ିଛନ୍ତି ଜଣେ ଅସହାୟ ବୃଦ୍ଧା। ଦୁଃଖର ପାହାଡ଼ ଲଦି ହୋଇଯାଇଛି ଏ ଅସହାୟ ବୃଦ୍ଧାଙ୍କ ଉପରେ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଉପଦା ଥାନା ଅନ୍ତର୍ଗତ ଅଘିରାପଦା ପଞ୍ଚାୟତ କମାରପାଳ ଗ୍ରାମରେ। ଏହି ଗ୍ରାମର ବେଙ୍ଗମଣି ମଲ୍ଲିକ ବୟସ 74 ବର୍ଷ। ଆଜକୁ 18 ବର୍ଷ ହେବ ସ୍ୱାମୀଙ୍କୁ ହରାଇ ପରିବାର ପ୍ରତିପୋଷଣର ବୋଝ ମୁଣ୍ଡାଇ ଆସୁଛନ୍ତି। ଅର୍ଥ ଅଭାବରୁ ଦୁଇ ପୁଅ ମାୟାଧର ମଲ୍ଲିକ ଓ ଜୟନ୍ତ ମଲ୍ଲିକ ରାଜ୍ୟ ବାହାରେ ଦାଦନ ଖଟୁଛନ୍ତି। ଜମିବାଡ଼ି ଶୂନ୍ୟ ବେଙ୍ଗମଣି 9 ପ୍ରାଣୀ କୁଟୁମ୍ବଙ୍କୁ ନେଇ ଛେଳି ବ୍ୟବସାୟ କରି ପରିବାର ପ୍ରତିପୋଷଣ କରନ୍ତି। ପରିଣତ ବୟସରେ ରାତି ପାହିଲେ ସନ୍ଧ୍ୟା ଯାଏ ବେଙ୍ଗମଣି ଜଙ୍ଗଲରେ ଛେଳି ଚରାଇ ଘରକୁ ଫେରନ୍ତି। ଛେଳି ବିକ୍ରି କରି ସେଥିରେ ସେ ହସ ଖୁସିରେ ପରିବାର ଚଳାଇ ଆସିଥିଲେ। ଗତକାଲି ବିଳମ୍ବିତ ରାତ୍ରିରେ କିନ୍ତୁ ସବୁ କିଛି ଉଜୁଡ଼ିଗଲା। ବେଙ୍ଗମଣି ପରିବାର ସହିତ ଘରେ ରାତିରେ ଶୋଇଥିବା ବେଳେ କିଛି ଚୋର ଆସି ବେଙ୍ଗମଣିଙ୍କ ଗୁହାଳ ଭିତରୁ 8ଟି ଖାସି ଚୋରି କରି ନେଇଛନ୍ତି, ଯାହାର ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ ହେବ। ଆଜି ଭୋରୁ ବେଙ୍ଗମଣି ଏସବୁ ଦେଖିବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଦିନସାରା ଘରେ ଚୁଲି ବି ଜଳିନି। ଏ ସମ୍ପର୍କରେ ବେଙ୍ଗମଣି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଉପଦା ଥାନାରେ କେସ୍ ନମ୍ବର 224/24 ମୂଳେ ଥାନା IIC ଶ୍ରବଣ କୁମାର ମହାରଣା ତଦନ୍ତ ଜାରି ରଖିଛନ୍ତି। ତେବେ ଜଣେ ଅସହାୟ ବୃଦ୍ଧାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ରାତିରେ ତ ମ୍ୟାଡ଼ାମ ଆମେ ଖାଇକି ଶୋଇ ପଡ଼ିଥିଲୁ, ଆମେ କ'ଣ ଆଉ ଜାଣିଥିଲୁ, ଆମ ଘରେ ତ କୌଣସି ପୁରୁଷ ଲୋକ ନାହାନ୍ତି, ଆମ ଶାଶୁ ବୋହୂ 3 ଜଣ, ଆମ ସ୍ୱାମୀ, ଆମ ଦେଢ଼ଶୁର ବାହାରେ ସେମାନେ ଦାଦନ ଖଟୁଛନ୍ତି, ଆମେ ଶାଶୁ ବୋହୂ ଛେଳି ବ୍ୟବସାୟ କରି ଯାହା ଆମ ଘରଟା ଚଳାଉ, ତ ଆପଣ ଆମେ କେମିତି ଜାଣିବୁ ଯେ ରାତିରେ କିଏ କେମିତି ନେଇଗଲେ। ତ ଆମେ ଘର ଗୁହାଳ ଘରେ ଚାବି ଦିଆ ହେଇଥିଲା, ଚାବିଟାକୁ କାଟିକି ପୁଣି ଛେଳିଙ୍କ ଦେହ ରସି ସାହାଯ୍ୟରେ ବନ୍ଧା ହେଇକି କିଏ ନେଇଯାଉଛନ୍ତି ଆମେ ଆଉ କେମିତି ଜାଣିବୁ। ଆମେ ସକାଳ ହେଲାଠୁ ଦେଖିଲା ବେଳକୁ ଚାବି ଅଛି କିନ୍ତୁ ଝିଞ୍ଜିରା କଟା ହେଇଛି, ଆଉ କଣ କରିବୁ ଆମେ ଯଦି ଆମେ ତ ଏଇଥିରେ ଆମ ପରିବାର ବସିଥିଲୁ, ଯଦି ସକାଳ ଉଠୁ ଆମର ଖିଆ ନାହିଁ ପିଆ ନାହିଁ, ସରକାର ଯଦି କିଛି ସହାୟତା କରିବେ ଆମେ ସେଥିରେ ପୋଲିସ ବାଲାଙ୍କ କଥା କହିଛୁ, ସେମାନଙ୍କ ପାଖରେ ବି FIR ଦେଇଛୁ। ବାଲେଶ୍ୱର ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।